Hi and welcome to another new video. ଆଜି ଆମେ ପଢ଼ିବା ପ୍ରତିଶବ୍ଦ। ପ୍ରତିଶବ୍ଦ କାହାକୁ କୁହାଯାଏ, ଚାଲନ୍ତୁ ବୁଝିବା। ପ୍ରଥମେ ହେଉଛି, ବେଳେବେଳେ ଆମେ ଦେଖିବା ଏକ ବା ଏକାଧିକ ଶବ୍ଦ ଏକ ଅର୍ଥ ପାଇଁ ବ୍ୟବହୃତ ହେଉଛି। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଆମେ କହିବା। ଚାଲନ୍ତୁ ଆଜିର ଦେଖିବା କ'ଣ ରହୁଛି ପ୍ରତିଶବ୍ଦ, କେଉଁ ଗୁଡ଼ିକ ବାରମ୍ବାର ୟୁଜ୍ ହେଉଛି। ପ୍ରଥମେ ଆମେ ଅଗ୍ନିର ପ୍ରତିଶବ୍ଦ ହେଉଛି ଅନଳ, ବହ୍ନି, ପାବକ, ହୁତାଶନ, ବୈଶ୍ୱାନର ଓ ଚିତ୍ରଭାନୁ। ଅମୃତ, ଅମୃତର ପ୍ରତିଶବ୍ଦ ପୀୟୂଷ, ଅମୀୟ, ସୁଧା। ଅରଣ୍ୟର ବିପିନ, କାନନ, ଅଟବୀ, ଗହନ, ବନ। ସେହିପରି ଅସୁରର ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ଆକାଶର ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ଆଖିର ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି। ଇନ୍ଦ୍ର, ଇନ୍ଦ୍ରଙ୍କର ହେଉଛି ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୋନାଶିର, ସହସ୍ରାକ୍ଷ। ଇଚ୍ଛା, ଇଚ୍ଛା କର, ଇଚ୍ଛାର ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ଈଶ୍ୱରଙ୍କର ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। କଢ଼, କଢ଼ର କଳିକା, କୋରକ, ମୁକୁଳ। କନ୍ଦର୍ପ, କନ୍ଦର୍ପର ହେଉଛି ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। କନ୍ୟା, କନ୍ୟାର ହେଉଛି ଆତ୍ମଜା, ତନୟା, ସୁତା, ଦୁହିତା। କାକର ପ୍ରତିଶବ୍ଦ ବାୟସ, ଏକାକ୍ଷ, ବଳିଭୁକ, ପରଭୃତ। କାନର, କାନର ପ୍ରତିଶବ୍ଦ ହେଉଛି କର୍ଣ୍ଣ, ଶ୍ରବଣ, ଶ୍ରୁତି। କିରଣର କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। କୋଇଲିର ସେହିପରି କୋଇଲିର କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। ଖଳ, ଖଳର ହେଉଛି କୁଟିଳ, ଦୃଷ୍ଟ, ଦୁର୍ଜନ, କୁଜନ। ଗଙ୍ଗାର ପ୍ରତିଶବ୍ଦ ହେଉଛି ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। ଗଣେଶଙ୍କର ପ୍ରତିଶବ୍ଦ ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ଗାଈ, ଗାଈର ହେଉଛି ଧେନୁ, ଗାଭୀ, ଗୋମା। ଗୃହ, ଗୃହର ପ୍ରତିଶବ୍ଦ ହେଉଛି ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ। ଆମେ ବାରମ୍ବାର କେତେବେଳେ କେତେବେଳେ ଘର ଗୁଡ଼ାକ ଦେଖିଲେ ଏମିତି ଲେଖା ହେଇଥିବ ସଦନ, ଭବନ, ଏମିତି ଲେଖା ହେଉଛି, ସେଗୁଡ଼ିକ ଏହାର ପ୍ରତିଶବ୍ଦ। ଘୋଡ଼ାର, ଘୋଡ଼ାର ପ୍ରତିଶବ୍ଦ ହେଉଛି ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଚନ୍ଦ୍ର, ଯାହାକୁ ଆମେ ଜହ୍ନମାମୁଁ କହେ ବା ଜହ୍ନମାମୁଁ ବୋଲି ଡାକୁଛେ, ତାଙ୍କର ପ୍ରତିଶବ୍ଦ, ତାଙ୍କର ପ୍ରବଳ ପ୍ରତିଶବ୍ଦ, ସେଗୁଡ଼ିକ ହେଉଛି ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃତାଙ୍ଗ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ। ଚାକର, ଚାକରମାନ, ଚାକରର ପ୍ରତିଶବ୍ଦ ଭୃତ୍ୟ, ଅନୁଚର, କିକର, ସେବକ, ଦାସ। ଜଳ, ଜଳର ପ୍ରତିଶବ୍ଦ ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟଃ। ଝରଣା, ଝରଣାର ପ୍ରତିଶବ୍ଦ ହେଉଛି ଝର, ନିର୍ଝର, ନିର୍ଝରିଣୀ, ପ୍ରସବଣ। ତରଙ୍ଗର ପ୍ରତିଶବ୍ଦ ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଦିଗର ପ୍ରତିଶବ୍ଦ ଦିଶ, କକୁଭ, ଆଶା। ଦିଗ୍ବଳୟ, ଦିଗ୍ବଳୟର ପ୍ରତିଶବ୍ଦ ହେଉଛି ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ଦିନ, ଦିନର ପ୍ରତିଶବ୍ଦ ହେଉଛି ଦିବା, ଦିବସ, ବାସର, ଘସ୍ର। ଦେବତାମାନଙ୍କର ପ୍ରତିଶବ୍ଦ ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିଷଦ। ଦୁର୍ଗାଙ୍କର ପ୍ରତିଶବ୍ଦ ଉମା, ଗୌରୀ, ଶିବା, ଭବାନୀ, କାତାୟନୀ, ଅମ୍ବିକା। ଧନର ପ୍ରତିଶବ୍ଦ ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଧନୁର ପ୍ରତିଶବ୍ଦ ହେଉଛି ଚାପ, କାର୍ମୁକ। ନଦୀ, ନଦୀର ପ୍ରତିଶବ୍ଦ ହେଉଛି ସ୍ରୋତସ୍ୱିନୀ, ତଟିନୀ, ନିମଗ୍ନା, ନିମଗ୍ନା, ସରି, ନିମଗ୍ନା, ସରିତ, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ। ପର୍ବତର ପ୍ରତିଶବ୍ଦ ଗିରି, ଆଦ୍ର, ଅଚଳ, ଶୈଳ, ଶିଖର, ଭୂଧର, ପାହାଡ଼, ନଗ, ମହୀଧର, କୁଧର। ପକ୍ଷୀର ପ୍ରତିଶବ୍ଦ ଖଗ, ଖେଚର, ବିହଗ, ବିହଙ୍ଗମ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ। ପଣ୍ଡିତ, ପଣ୍ଡିତମାନଙ୍କର ପ୍ରତିଶବ୍ଦ ହେଉଛି ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ପଥ, ପଥର ପ୍ରତିଶବ୍ଦ ହେଉଛି ପନ୍ଥା, ମାର୍ଗ, ସରଣୀ, ଅୟନ, ବତ୍ମ। ପବନର ପ୍ରତିଶବ୍ଦ ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଗନ୍ଧବହ। ପଦ୍ମର ଅନ୍ୟ ନାମ ବା ପ୍ରତିଶବ୍ଦ କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନୀ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପଣ୍ଡୁରିକ, ପଙ୍କେରୁହ, ଅଦ୍ରୁ, ସାରସ, ବନଜ। ପିତାର ପ୍ରତିଶବ୍ଦ ପିଅର, ଜନକ, ତାତ। ପୁତ୍ରର ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀର ପ୍ରତିଶବ୍ଦ ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ପୃଥିବୀର ପ୍ରତିଶବ୍ଦ ଧରା, ଧରଣୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସ୍ୱା, ମହୀ, ଅବନୀ, ମେଦିନୀ, ବସୁଧା। ଫୁଲର ପ୍ରତିଶବ୍ଦ ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ସେହିପରି ବଜ୍ରର ପ୍ରତିଶବ୍ଦ ହେଉଛି ଅଶ୍ୱନୀ, ଦମ୍ଭୋକ୍ତି, ସରି, ଦମ୍ଭଳି, ପବି, କୁଳିଶ। ବିଜୁଳିର ପ୍ରତିଶବ୍ଦ ହେଉଛି ବିଦ୍ୟୁତ୍, ସମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ। ବୃକ୍ଷର ପ୍ରତିଶବ୍ଦ ହେଉଛି ତରୁ, ଦ୍ରୁମ, ପାଦପ, ବିଟପି। ଭ୍ରମରର ପ୍ରତିଶବ୍ଦ ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିଦ, ମିଳିନ୍ଦ। ମୟୂରର ପ୍ରତିଶବ୍ଦ କେକି, ଶିଖି, କଳାପି, ବହି, ନୀଳକଣ୍ଠ, ଶ୍ରୀ, ଶ୍ରୀଖଣ୍ଡୀ। ମେଘର ପ୍ରତିଶବ୍ଦ ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜିମୂତ, ଅମ୍ବୁଦ, ବାରିଧର, ମୁଦିର। ମନୁଷ୍ୟର ପ୍ରତିଶବ୍ଦ ନର, ମାନବ, ମନୁଜ, ମଣିଷ। ରାଜାର ପ୍ରତିଶବ୍ଦ ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ରାତ୍ରିର ପ୍ରତିଶବ୍ଦ ହେଉଛି ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ଲତାର ପ୍ରତିଶବ୍ଦ ହେଉଛି ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ। ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା। ଶିବଙ୍କର ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ଶତ୍ରୁର ସେପରି ପ୍ରତିଶବ୍ଦ ହେଉଛି ଅରି, ଅରାତି, ରିପୁ, ବୈରୀ। ଶରୀରର ପ୍ରତିଶବ୍ଦ ଦେହ, ଗାତ୍ର, ବପୁ, କଳେବର, କାୟ। ସାପର ପ୍ରତିଶବ୍ଦ ହେଉଛି ସର୍ପ, ଅହି, ଫଣୀ, ଭୋଗୀ, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁଶ୍ରବା, କୁଣ୍ଡିଳ, କୁଣ୍ଡଳୀ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମହିରି, ମିହିରି, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ସ୍ୱର୍ଗର ପ୍ରତିଶବ୍ଦ ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶା, ସୁରଲୋକ। ସ୍ୱର୍ଣ୍ଣର ସେପରି ପ୍ରତିଶବ୍ଦ ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ସିଂହର ପ୍ରତିଶବ୍ଦ କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟକ୍ଷ, ପାଞ୍ଚସ୍ୟ, ମୃଗରାଜ। ସମୁଦ୍ରର ପ୍ରତିଶବ୍ଦ ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳିଧି, ଜଳନିଧି, ଉଦଧି, ବାରାନିଧି, ପୟୋନିଧି, ପୟନି, ଅର୍ଣ୍ଣବ, ଅବ୍ଧି, ଅକୁପାର। ସନ୍ଧ୍ୟାର ପ୍ରତିଶବ୍ଦ ସାୟಂ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ। ସଂସାରର ପ୍ରତିଶବ୍ଦ ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସକାଳର ପ୍ରତିଶବ୍ଦ ହେଉଛି ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତଃ। ହାତୀର ପ୍ରତିଶବ୍ଦ ହେଉଛି ହସ୍ତୀ, ଗଜ, କୁଞ୍ଜର, ନାଗ, କରି, ଦିରଦ, ଦୀପ, ମାତଙ୍ଗ, ବାରଣ, ଦନ୍ତୀ, ମାତଙ୍ଗ, ମାତଙ୍ଗମ, ସାରଙ୍ଗ, ଅନେକପ। ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆଜିର ପ୍ରଶ୍ନ ହେଉଛି, ଶୂଳୀ କାହାର ପ୍ରତିଶବ୍ଦ? ରାଜା, ଲତା, ଶିବ କିମ୍ବା ଶତ୍ରୁ? କମେଣ୍ଟ ବକ୍ସରେ ଆପଣଙ୍କର ଆନ୍ସର୍ ଦିଅନ୍ତୁ। Thank you so much.